ଚାନ୍ଦବାଲିରେ ଆରମ୍ଭ ହୋଇଛି ଏନ୍ଏସି ନିର୍ବାଚନ। ପ୍ରଥମ ନିର୍ବାଚନ ଥିବାରୁ ନିଶ୍ଚିତ ଭାବରେ ଲୋକଙ୍କର ଆଶା ଭରସା ରହିଛି। ଏଠି 4 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଅଛନ୍ତି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ଏଥିସହିତ ଆମ ଚାନ୍ଦବାଲି ବିଧାୟକ ମଧ୍ୟ ଅଛନ୍ତି। ସିଧାସଳଖ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକମାନେ ମୁର୍ଦ୍ଦା କରି ଏହି ଆଶା କରୁଥିଲା ବେଳେ ଅନ୍ୟ ବିରୋଧୀ ମଧ୍ୟ ଦୁର୍ନୀତିକୁ ନେଇ ଆଶା କରୁଛନ୍ତି। ଯେଉଁ ସବୁ ପରେ କେମିତି କାଉନସିଲ ଯିଏ ରହିଛନ୍ତି କାଉନସିଲ ତାଙ୍କ ସିଧାସଳଖ କଥାବା କ'ଣ କହିବେ, ଯେଉଁ ନିର୍ବାଚନ ପ୍ରତି କ'ଣ କହିବେ? ଆଜ୍ଞା, ମାନ୍ୟବର ବିଧାୟକ ଚାନ୍ଦବାଲିର ବାପି ଭାଇ ମୋତେ ବିଶ୍ୱାସ କରି ଟିକେଟ୍ ଦେଇଛନ୍ତି। ତାଙ୍କର ମାନେ ବିକାଶ ପୁରୁଷ ସେ ଚାନ୍ଦବାଲିରୁ ତାଙ୍କର ବହୁତ ରାସ୍ତାଘାଟ, ପାଣି, ବିଜୁଳି ଦେଖିବାକୁ ଗଲେ ସବୁ ପ୍ରକାର ଉନ୍ନତି ହୋଇଛି। ତେଣୁକରି ତାଙ୍କରି ମାନେ ବିଶ୍ୱାସରେ ମୋତେ ବହୁତ ଭୋଟ୍ ମିଳିବ ମୁଁ ଭାବୁଛି। ନିଶ୍ଚିତ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ବିକାଶମୂଳକ କାର୍ଯ୍ୟ ମୁଦ୍ଦା କରି ଯେଉଁ କାଉନସିଲର ପ୍ରାର୍ଥୀ ପ୍ରତିକ୍ରିୟା ଦେଉଛନ୍ତି ତାକୁ ଆଶା କରି ନିଶ୍ଚିତ ଜିତିବ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ ଆମେ ବିଧାୟକ ସହ କଥା ହେବା, କ'ଣ କହିବେ ଯେଉଁ କାଉନସିଲର ପ୍ରାର୍ଥୀ ଠିଆ ହୋଇଛନ୍ତି, କ'ଣ ରହିବ ତାଙ୍କର ଆଶା? ନିଶ୍ଚିତ ଭାବରେ 11 ନମ୍ବର ୱାର୍ଡ଼ ଚାନ୍ଦବାଲିରେ ଆଜି କ୍ୟାମ୍ପେନିଂ ଅନୁଷ୍ଠିତ ହେଉଛି। ଏଠି ଆମେ ବିଜୁ ଜନତା ଦଳ ବହୁତ କମ୍ଫର୍ଟେବୁଲ ପରିସ୍ଥିତିରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତଥା ସ୍ୱଚ୍ଛ ଶାସନକୁ ଲୋକମାନେ ଗ୍ରହଣ କରିଛନ୍ତି, ଲୋକମାନେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏବଂ ଚାନ୍ଦବାଲି ଏନ୍ଏସିରେ ଦୀର୍ଘ 5 ବର୍ଷ ଭିତରେ ଚାନ୍ଦବାଲି ଏନ୍ଏସିରେ ଗୋଟେ ବ୍ୟାପକ ରୂପେ ଗୋଟେ ପରିବର୍ତ୍ତନ ହୋଇଛି ଏବଂ ଡେଭଲପମେଣ୍ଟ କାମ ପୁରା ଆକାଶ ଛୁଆଁ ହୋଇଛି। ଯେଉଁ ଜିନିଷ ସବୁ ଲୋକମାନଙ୍କର ଆବଶ୍ୟକତା ଥିଲା, ରାସ୍ତା, ବିଜୁଳି, ପାଣି, ପାର୍କ, ଶ୍ମଶାନଠୁ ଆରମ୍ଭ କରିକି ମେଡ଼ିକାଲଠୁ ଆରମ୍ଭ କରିକି ସବୁ କଥା ଲୋକଙ୍କର ବୁଝା ହେଇଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କର ସ୍ୱତଃପ୍ରୋତ ଭାବରେ ଭଲ ପାଇବା ଅଛି, ତେଣୁ ମୁଁ ଭାବୁଛି ବିଶେଷ କଷ୍ଟ ହେବ ନାହିଁ। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଆମର 15କୁ 15 ଆମର କାଉନସିଲର ପ୍ରାର୍ଥୀ ସମସ୍ତେ ଜିତିକି ଆସିବେ। ଗୋଟେ ମାହୋଲ ହେଲାଣି ବିଜେଡ଼ିର ଯେଉଁଥିରେ କି ସ୍ପଷ୍ଟ ରୂପେ ବାରି ହିଁ ପଡ଼ୁଛି ଯେ ବିଜୁ ଜନତା ଦଳ ବହୁ ଆଗରେ ଅଛି, ତେଣୁ ମୁଁ ଆଶା କରିବି ଯେ ଗୋଟେ ବିପୁଳ ବିଜୟ ଆଡ଼କୁ ବିଜୁ ଜନତା ଦଳ ଅଗ୍ରସର ହେଉଛି। ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଦେଖିପାରୁଥିବେ ବହୁ ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳ କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନେ ଆଶା ରଖିଛନ୍ତି ପ୍ରଥମ ନିର୍ବାଚନ ଯେହେତୁ ହେଉଛି ଏହି ନିର୍ବାଚନରେ ସେମାନେ ନିଶ୍ଚୟ ଆଶାବାଦୀ ହେବେ, କାରଣ ଯେହେତୁ ଚାନ୍ଦବାଲି ବିଧାୟକର ବହୁ ବିକାଶମୂଳକ କାର୍ଯ୍ୟ ରହିଛି ଯାହାକୁ ଆଧାର କରି ପ୍ରାର୍ଥୀ ହେଉଥିବ ଯେଉଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ନିଶ୍ଚୟ ସେମାନେ ଆଶା କରୁଛନ୍ତି। ସିଧାସଳଖ ଅଧିକାଂଶ କଥା ହେବା, କ'ଣ କହିବେ ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି? ମୁଁ ତ ଆପଣଙ୍କର ନବୀନ ବାବୁଙ୍କର ଯେଉଁ ଯୋଜନା ମାଳମାଳ ଯୋଜନା, ଆମ ବିଧାୟକଙ୍କର ଯେଉଁ ବିକାଶ କାର୍ଯ୍ୟଗୁଡ଼ିକ ବହୁତ ଦ୍ରୁତଗତିରେ ଚାଲିଛି, ଆଉ ସେଗୁଡ଼ିକ ତ ଲୋକମାନେ ସମସ୍ତେ ଦେଖୁଛନ୍ତି, ତାହାକୁ ଆଧାର କରି ମୋତେ ଭୋଟ୍ ଦେବେ। ନିଶ୍ଚିତ ଭାବରେ ବିକାଶକୁ ଆଧାର କରି ଏଥର ନିଶ୍ଚିତ ଭାବରେ ବିଜୟ କରିବେ ବୋଲି ଆଶା ରଖୁଛନ୍ତି।